ପଣସରୁ ଅଟା ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା ଦର୍ଶକ ବନ୍ଧୁ, ହେଲେ କଥାଟା ସତ। କୋରାପୁଟରେ ପଣସ ଚିପ୍ସର ସଫଳତା ପରେ ଏବେ ପଣସରୁ ତିଆରି ହେବାକୁ ଯାଉଛି ଅଟା। ପଣସର ଅଟା ମଧୁମେହ ରୋଗୀଙ୍କ ପାଇଁ ବେଶ ଉପକାରୀ ସାବ୍ୟସ୍ତ ହେବ। ମାତ୍ର ଚାମୁଚେ ଅଟା ଖାଦ୍ୟରେ ଖାଇଲେ ଅନ୍ୟ କୌଣସି ଔଷଧର ଆବଶ୍ୟକତା ପଡ଼ିବ ନାହିଁ। 3 ମାସରେ ରୋଗୀର ସୁଗାର ସ୍ତର ନିୟନ୍ତ୍ରଣକୁ ଆସିଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେରଳର ଜଣେ ପୁରସ୍କୃତ ଷ୍ଟାର୍ଟଅପ୍ କମ୍ପାନୀ ଜ୍ୟାକ୍ଫ୍ରୁଟ୍ .65ର ମାଲିକ ଜେମ୍ସ ଜୋସେଫ୍ଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କାଳରେ ଏଭଳି ନିଆରା ତଥ୍ୟ ସାମ୍ନାକୁ ଆସିଛି, ଯାହାପରେ କୋରାପୁଟର ପଣସକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଜେମ୍ସ ଜୋସେଫ୍, ଫାଉଣ୍ଡର ଜ୍ୟାକ୍ଫ୍ରୁଟ୍ .65.com, ନ୍ୟାସନାଲ୍ ଷ୍ଟାର୍ଟଅପ୍ ଆୱାର୍ଡ ଫର୍ ଫୁଡ୍ ପ୍ରୋସେସିଂ। ଆୱାର ଇନଭେନ୍ସନ୍ ଇଜ୍ ଏ ପେଟେଣ୍ଟେଡ୍ ଫ୍ଲାୱର୍ ଅର୍ ଆଟା ଫ୍ରମ୍ ଜ୍ୟାକ୍ଫ୍ରୁଟ୍ ଅର୍ କଟହଲ୍ ଟୁ କଣ୍ଟ୍ରୋଲ୍ ବ୍ଲଡ୍ ସୁଗର ଅଫ୍ ଡାଇବେଟିସ୍ ପେସେଣ୍ଟସ୍। Our clinical study presented at the American Diabetes Association's conference has shown that adding 1 tablespoon of jackfruit atta in our breakfast, lunch and dinner with our traditional meal like roti or dosa can control daily blood sugar, and in 3 months it can reduce average blood sugar level known as HbA1c. କୋରାପୁଟର ବିସ୍ତୀର୍ଣ୍ଣ ଜଙ୍ଗଲ ହେଉଛି ପ୍ରକୃତିର ଏକ ବଡ଼ ଅବଦାନ। ଏଠାରେ ଉତ୍ପାଦିତ ଜଙ୍ଗଲଜାତ ଦ୍ରବ୍ୟ ଜନଜାତିଙ୍କ ଆର୍ଥିକ ବିକାଶରେ ଏକ ବଡ଼ ଯୋଗଦାନ ରହିଛି। କୋରାପୁଟ ବନ ପାହାଡ଼ରେ ଉତ୍ପାଦିତ ହେଉଛି ଗଦା ଗଦା ପଣସ। ଏହାକୁ କମ୍ ମୂଲ୍ୟରେ ବାହାର ରାଜ୍ୟର ବେପାରୀଙ୍କୁ ବିକ୍ରି କରୁଛନ୍ତି ଆଦିବାସୀମାନେ। ଗଛରୁ କଷି ପଣସକୁ କିଣି ରାୟପୁରକୁ ଚାଲଣ ହେଉଛି, ଆଉ ଯାହା ଗଛରେ ରହୁଛି ସେସବୁକୁ କମ୍ ଦାମ୍ରେ ସ୍ଥାନୀୟ ବଜାରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଏମାନେ। ଏମିତିକି ଚାହିଦା ଅଭାବରୁ ବହୁ ପଣସ ସେମିତି ଗଛରେ ପାଚି ନଷ୍ଟ ହେଉଛି। ଏଭଳି ସ୍ଥିତିରେ ପଣସର ଅଟା ଏବେ କୋରାପୁଟର ଆଦିବାସୀଙ୍କ ପାଇଁ ନୂଆ ସମ୍ଭାବନା ଆଣିଦେଇଛି, ଆଦିବାସୀଙ୍କ ଆର୍ଥିକ ବିକାଶ ପାଇଁ ନୂଆ ରାସ୍ତା ଖୋଲିଦେଇଛି। ଏବେ ପଣସରୁ ଅଟା ହେଉଛି ବୋଲି କହିଲେ ସେଇଟା ଗୋଟେ କେମିତି ଆଜ୍ଞା, ଆଉ ଅଟାରୁ ସେ ଖାଇଲେ ପୁଣି ଆଜ୍ଞା ଦେହ ଭଲ ହେଇଯାଉଛି, ମଧୁମେହ ରୋଗ ଭଲ ହେଇଯାଉଛି ଆଜ୍ଞା, ସେଇଟା କେମିତି ପ୍ରକାର ଆମେ ତ ଜାଣିନୁ। ହେଲେ ଆଜ୍ଞା ମାନେ ଆସିଥିଲେ ଆମ ପାଖକୁ ଆଉ ଏ ଜିନିଷ ପଚାରିବା ପାଇଁ, ଆମେ ଜାଣିନୁ ଆଜ୍ଞା ବୋଲି କହିକିନା ଆମେ କହିଛୁ ଯେ ହଉ ଆଜ୍ଞା ଆମେ ଆଉ ପଣସ ବିକ୍ରି କରିବୁନି, ଏଥର ଆମେ ଆମ କୋରାପୁଟରେ ରଖିବୁ ପଣସ। ଆଗରେ ପଣସ ପାଚିକି ନଷ୍ଟ ହେଉଥିଲା, ଏବେ ନାହିଁ କି କଞ୍ଚା ପଣସ ବିକ୍ରି ହେଉଛି, ସେ ତାର ଚିପ୍ସ ନା କ'ଣ ହେଉଛି ଆଜ୍ଞା ସେଇଟା ବେପାର ହେଉଛି, ଆମକୁ 2 ପଇସା ମିଳୁଛି, ଖାଇଲେ ବି ଭଲ ଲାଗୁଛି, ଭଲ ଅଛି। ଆଗରେ ନାହିଁକି କେତେ ପଣସ ପାଚିକି ଗନ୍ଧିଆ ହେଇଯାଉଥିଲା, ନାଳ ପଡ଼ରେ କୁହୁଥିଲା, ଏବେ ନାହିଁକି ବେପାର ହେଉଛି, 5 ପଇସା ଆମକୁ ମିଳୁଛି, ଆଉ ବେପାର ବି ହେଉଛି, ଖାଇବା ଭଲ ବି ଲାଗୁଛି, ଚିପ୍ସ ହେଉଛି। ଏବେ ଅଟା ତିଆରି ହେବ, ହଁ ଅଟା ତିଆରି ହେବ ଆଜ୍ଞା, ପଣସ ବି ଖାଇବୁ, ମଜି ବି ଖାଇବୁ, ଖାଇବାକୁ ଭଲ ଲାଗିବ, ଗୋଟେ ଥର ଖାଇବ ଲାଣ୍ଡି, ହଇ ଲାଣ୍ଡି ମାସରେ ହେବ, ଶୁଣ ଲାଣ୍ଡି ଆସାର ତ ହେବ, ଆରେ ସେ ତୋର ତ ହେବ, ଥରେ ଖାଇବ ଆଜ୍ଞା, ପଣସ ପାଚବ, ସେ ମଜି ବି ଖାଇବୁ, ସେ ପଣସ ବି ଖାଇବୁ, ଖାଇବାକୁ ଭଲ ଲାଗିବ, କିଟେ ରଖିଥିବୁ ଆର ଶାଗ ଖାଇବୁ, ତରକାରୀ କରି କରି ତୁମେ ଶାଗ ପାଖରୁ ଖାଇବୁ, ଆରେ ଆଳୁ ହଉ କି ଇଏ ବାଇଗଣ ହଉ ମିଶାଇବୁ ତରକାରୀରେ ଆର ଖାଇବୁ, ଆର କୋଉଠି ମିଳିବ, ମିଳିବ ନା, ସେ ଯେଉଁ ମାସ ପାଚୁଛି ସେଇ ମାସରେ ଏକା ମିଳିବ, ଖାଇ ହେବ, ଆରି ଅଲଗା ମାସରେ ମିଳିବ ନା। କୋରାପୁଟର ପାଚିଲା ପଣସରୁ ଚିପ୍ସ ପ୍ରସ୍ତୁତ କରି ଆଦିବାସୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଓର୍ମାସର ଉଦ୍ୟମରେ ଗଛରେ ପଚି ନଷ୍ଟ ହେଉଥିବା ପଣସକୁ ନେଇ ଚିପ୍ସ ପ୍ରସ୍ତୁତ କରିବାର କୌଶଳ ଆଦିବାସୀଙ୍କୁ ଶିଖାଇବା ପରେ ବେଶ 2 ପଇସା ରୋଜଗାର କରୁଛନ୍ତି ଏହି ଆଦିବାସୀମାନେ। କୋରାପୁଟର ପଣସ ଚିପ୍ସ ଓର୍ମାସ ସହାୟତାରେ ବାହାର ରାଜ୍ୟକୁ ପଠାଯାଉଥିବା ବେଳେ ଏବେ ପଣସରୁ ପ୍ରସ୍ତୁତ ହେବ ଅଟା। ପଣସ ତ ଆମ ଦଶମନ୍ତପୁର ଏରିଆରେ ବହୁତ ଅଛି, କିନ୍ତୁ ସେ ପଣସକୁ ଆମେ ବ୍ୟବହାର କରିବା ଜାଣିନଥିଲୁ, ଲୋକମାନେ କମ୍ ଦରରେ ନେଉଥିଲେ, ଗଛରେ ବି ପାଚିକି ସଢ଼ି ଯାଉଥିଲା, ପ୍ରାୟ ଭାଲୁମାନେ ମଧ୍ୟ ଖାଇ ପକାଉଥିଲେ, ତାପରେ ଓର୍ମାସ ଥ୍ରୋରୁ ଆମେ ଶିକ୍ଷା ପାଇଲୁ। ତ ଏମିତି ପଣସକୁ ତୁମେ ମିସ୍ ବ୍ୟବହାର କଲେ ଭଲ ନାହିଁ, ତାକୁ ଚିପ୍ସ କରି ତୁମେ ବିକିଲେ ବହୁତ ଲାଭବାନ ହେବ ବୋଲି ସେମାନେ ଆମକୁ ଶିକ୍ଷା ତାଲିମ ଦେଲେ।
ତେଣୁକରି ସେ ଶିକ୍ଷା ପାଇଁ ଆମେ ସେ ପଣସକୁ କିଣିକି ଆମେ ତାର ଭିତର ଯେଉଁ ଆଉ ଯେଉଁ ଖାଇବାଟାକୁ କାଢ଼ିକି ଆମେ ତାକୁ ଚିପ୍ସ ବନାଇକି ମାର୍କେଟରେ ଛାଡ଼ୁଛୁ। ମୁଁ ପଣସ ମଞ୍ଜିକୁ ଅଟା କେମିତି ଅଟା ବନାଇବା ପାଇଁ ମଞ୍ଜିକୁ ଆଉ ସେଥିପାଇଁ ଆମେ ସଂଗ୍ରହ କରୁଛୁ ଆଉ ସେ ମଞ୍ଜିରେ ଅଧିକ କେମିତି ଆଉ ଲାଭବାନ ହେବୁ ଆଉ ଅଟା ବିକ୍ରି କରିକି ଆମେ କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଛୁ। ପଣସ ମଞ୍ଜି ତ ଆମେ ବେକାରରେ ରଖୁଥିଲୁ ଆଉ ବୋଲେ ଫିଙ୍ଗି ଦେଉଥିଲେ ତାପରେ ଟିକେ ଟିକେ ଖାଉଥିଲୁ, ଏବେ ସେଥିରେ ଜାଣିପାରୁଛୁ ଯେ ଆମେ କେମିତି ଅଟା ତିଆରି କରିହେବ ବୋଲିକି। ଆଉ ଅଟା ଗୋଟେ ଗୋଟେ କେଜି 600 ଟଙ୍କାରୁ ଏଭବ ଏମିତି ଯିବ ବୋଲି ଆମେ ଶୁଣିଲୁ ଆଉ ସେଇଟାକୁ କେମିତି ଭଲ ଭାବରେ କରିପାରିବୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆମେ ପଣସ ମଞ୍ଜି ଗାଁରୁ ଆଣିକିରି ଏଠି ନେତେ ଇଏରେ ବିକୁଛୁ। ଏ ବର୍ଷ ବହୁତ ଭଲ ପରିମାଣରେ ପଣସ ମଞ୍ଜି ହେଇଛି ସେଠି ଆଉ ସବୁ ଠିକ୍ ଚାଲିଛି। ଆଉ ଆପଣ ମୋଠୁ କେଜି ହିସାବରେ ନେଉଛନ୍ତି, କିଲୋ ହିସାବରେ କିଏ ଅଧ କିଲୋ କିଲେ 2 କିଲୋ 5 କିଲୋ ନେଉଛନ୍ତି? ନନ୍ଦପୁର ବ୍ଲକରେ ବି ବହୁତ ପଣସ ଅଛି ଆଉ ପଣସକୁ ଚିପ୍ସ ବନାଇବା ପାଇଁ ଆଉ ସେ ମଞ୍ଜିକୁ ପାଉଡ଼ର କରି ଅଟା କରିବା ପାଇଁ ଆମର ଗ୍ରୁପ୍ମାନଙ୍କୁ ପ୍ରଡ୍ୟୁସର୍ ଗ୍ରୁପ୍ମାନଙ୍କୁ ତାଲିମ ଦେଇ ସେମାନଙ୍କୁ ମଧ୍ୟ ସେମିତି କରି ଲାଭବାନ ହେବା ପାଇଁ। ଆଉ ଯେଉଁ ପଣସ ଆମର ବେକାରରେ ନଷ୍ଟ ହୋଇଯାଉଥିଲା କମ୍ରେ 2 ଟଙ୍କା 5 ଟଙ୍କାରେ ଏମିତି ବିକ୍ରି ହେଉଥିଲା ଆଉ ସେଇଟାକୁ ଅଧିକା ରେଟ୍ରେ ବିକି ମାଆମାନେ ଯେମିତି ଲାଭବାନ ହେବେ ସେଥିପାଇଁ ସେମାନଙ୍କୁ ଅରମାସ ଥ୍ରୋରୁ ଟ୍ରେନିଂ ଦିଆଯାଇ ସେସବୁ କରି ଲାଭବାନ ହେବା ପାଇଁ ଚେଷ୍ଟା କରୁଛୁ। ସବୁଠାରୁ ବଡ଼ କଥା ଏହି ଅଟା ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଖାଇବାରେ ପଣସରୁ ପ୍ରସ୍ତୁତ ମାତ୍ର ଚାମୁଚେ ଅଟା ଖାଇଲେ ବ୍ଲଡ଼ରେ ସୁଗାର ସ୍ତର ହ୍ରାସ ଘଟିବ, 3 ମାସରେ ସୁଗାର ଲେବୁଲ ପୁରା କଣ୍ଟ୍ରୋଲକୁ ଆସିଯିବ, ରୋଗୀକୁ ଖାଦ୍ୟରେ କଟକଣା ଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସ୍ୱାଭାବିକ ଖାଦ୍ୟ ଖାଇବାରେ କୌଣସି ପ୍ରତିବନ୍ଧକ ରହିବନି। ଏକଥା ଆମେରିକାନ ଡାଇବେଟିସ୍ ଆସୋସିଏସନ୍ ଦ୍ୱାରା ପ୍ରମାଣିତ ହେବା ପରେ କେରଳରେ ଏହି କମ୍ପାନୀ ପଣସର ଅଟାକୁ ନେଇ ବ୍ୟବସାୟ କରି ସଫଳତା ପାଇଛି। ଏହାଦ୍ୱାରା ଚାଷୀଙ୍କ ରୋଜଗାର ବଢ଼ିବା ସହିତ ରୋଗୀଙ୍କ ଔଷଧ ଖର୍ଚ୍ଚ କମିଥିବା ସେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଏହି ଆଲୋଚନା ପରେ କୋରାପୁଟର ପଣସକୁ ନେଇ ଏବେ ନୂଆ ଆଶା ସଞ୍ଚାର ହୋଇଛି। କୋରାପୁଟର ପଣସରୁ ଅଟା ପ୍ରସ୍ତୁତ ହୋଇ ବଜାରକୁ ପଠାଇବା ନେଇ ଓରମାସ ଆରମ୍ଭ କରିଛି ପ୍ରକ୍ରିୟା। ପଣସ କଞ୍ଚାରେ ହେଉ କି ପାଚିଲାରେ ହେଉ ତା'ର ସିଡ୍ ହେଉ ତା'ର ବହୁତ ଇମ୍ପୋର୍ଟାନ୍ସ ଆଣ୍ଡ ବେନିଫିଟ୍ ବହୁତ ଅଛି। ଯେମିତି ସେଇଟା ଇମ୍ୟୁନିଟି ବୁଷ୍ଟ କରେ, ଡାଇଜେସନ୍ ପାଇଁ ହେଲ୍ପ କରେ, ଦଟ୍ସ ୱାଇ ଲୋକଙ୍କ ଯେଉଁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଆମର ରୁହେନି। ଆଣ୍ଡ ସେଇଟା ରିଚ୍ ଇନ୍ କ୍ୟାଲସିୟମ୍, ସୋ ବଡ଼ିର ବୋନ୍ ପାଇଁ ହେଲ୍ପଫୁଲ୍ ହୁଏ। ରିଚ୍ ଇନ୍ ଭିଟାମିନ୍ ଏ, ସୋ ଆଇ ହେଲ୍ଥ ଆଣ୍ଡ ସ୍କିନ୍ ହେଲ୍ଥ ପାଇଁ ବହୁତ କାମ କରେ। ଆଣ୍ଡ ତାକୁ ଯାହାର ଯଦି ଆମେ ଗ୍ରୀନ୍, ବର୍ତ୍ତମାନ ଯାହା ରିସର୍ଚ୍ଚ କହୁଛି ଗ୍ରୀନ୍ ପଣସରୁ ଯେଉଁ ଅଟା ତିଆରି ହେଉଛି, ଫ୍ଲୋର୍ ଆମେ ତିଆରି କରୁଛନ୍ତି, ତାକୁ ଯଦି ଆମେ ୱିକ୍ ଦିନକୁ 3 ଥର ଆମେ ଯେଉଁ 1 ଟେବୁଲ୍ ସ୍ପୁନ୍ ଆମେ ଅଟାରେ ମିଶାଇ ଖାଇବା, ତ ବ୍ଲଡ଼ ସୁଗାର ରେଗୁଲେସନ୍ ପାଇଁ ବହୁତ ହେଲ୍ପ କରୁଛି। ସୋ ଇଟ୍ ଯାହା ଆମେ କ୍ଲେମ୍ କରୁଛୁ ଯେ ଇଟ୍ ରେଡ୍ୟୁସେସ୍ ବ୍ଲଡ଼ ସୁଗାର, ସୋ ବ୍ଲଡ଼ ସୁଗାରକୁ ବହୁତ କଣ୍ଟ୍ରୋଲ୍ କରୁଛି। ସୋ ଦିସ୍ ଏ ଭେରି ବହୁତ ଗୋଟେ ବଡ଼ ବେନିଫିଟ୍, ବିକଜ୍ ସୁଗାର ପେସେଣ୍ଟ ବହୁତ ଆମର ବହୁତ ଅଛନ୍ତି, ସୋ ସେମାନଙ୍କୁ ଏଇଟା ଗୋଟେ ବେନିଫିଟ୍ ମିଳିବ। ସୋ ଦ୍ୟାଟ୍ସ ୱାଇ ହାର୍ଟର ହେଲ୍ଥ ବି ଆମର ବହୁତ ଭଲ ରହିବ, ହାର୍ଟର ହେଲ୍ଥ ଆଣ୍ଡ ରିଚ୍ ଇନ୍ ଆଇରନ୍ ଅଲ୍ସୋ, ଦ୍ୟାଟ୍ସ ୱାଇ ଆଇରନ୍ ଡେଫିସିଏନ୍ସି ଯେଉଁ ଆନିମିଆ ହେଉଛି ଆମର, ଦ୍ୟାଟ୍ ଓ ଦ୍ୟାଟ୍ କ୍ୟାନ୍ ବି ଅଲ୍ସୋ ପ୍ରିଭେଣ୍ଟେଡ୍। ଆଣ୍ଡ ଏମିତି ବହୁତ ବେନିଫିଟ୍ ଅଛି, ସ୍କିନ୍ ଉପରେ ବି ତା'ର ବେନିଫିଟ୍ ଅଛି, ଲଟ୍ ଅଫ୍ ବେନିଫିଟ୍ ଅଛି। ଆମର ଯେଉଁ ପ୍ରଡ୍ୟୁସର୍ ଗ୍ରୁପ୍ସ ଅଛନ୍ତି କୋରାପୁଟ ଜିଲ୍ଲାରେ, ଅଲରେଡ଼ି ସେମାନେ ପଣସରୁ ପଣସ ଚିପ୍ସ ପ୍ରିପେୟାର କରିକି କେଜି ପିଛା 350 ରୁପିଜ୍ରେ ସେମାନେ ସେଲ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ସେ ମଞ୍ଜି ସାଧାରଣତଃ ସେମାନେ ତା'ର କରିବି କରୁଥିଲେ, କିନ୍ତୁ ତା'ର ଭାଲ୍ୟୁଏଡ଼ିସନ୍ କରିକି ତାକୁ ପ୍ରୋସେସ୍ କରିକି ସିଡ୍ ପାଉଡ଼ର ଆମର ସିଡ୍ ଫ୍ଲୋର ପ୍ରିପାରେସନ୍ ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଆଉ ଏଇ ବର୍ଷ ଆମର ସବୁ ପ୍ରଡ୍ୟୁସର୍ ଗ୍ରୁପ୍ ମାନଙ୍କୁ ଟ୍ରେନିଂ ଦେବା ପରେ ତାକୁ ଆମେ ଟ୍ରାଏଲ୍ କରିବୁ, ତାପରେ ଆମେ ତା'ର ପ୍ରପର୍ ଟେଷ୍ଟିଂ କଲାପରେ ଯାଇକି ଆମେ ମାର୍କେଟିଂ ପାଇଁ ବ୍ୟବସ୍ଥା କରିବୁ। କୋରାପୁଟ ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ବ୍ଲକରେ ପଣସ ଉତ୍ପାଦନ ହେଉଛି। କୋରାପୁଟ ବ୍ଲକରେ ପାଖାପାଖି 58 ହେକ୍ଟର ଜମିରେ ପଣସ ଗଛ ଥିବାବେଳେ ସେମିଳିଗୁଡ଼ା ବ୍ଲକରେ
84 हेक्टर, नंदपुर रे 92, पटांगी रे 86, लमतापुर रे 94, दशमंतपुर रे 68, लक्ष्मीपुर रे 64, नारायणपाटना रे 82, बंधुगां रे 28, जयपुर रे 25, बोरीगुमा रे 48, कोटपाड़ा रे 35, गुंदुरा रे 32 और बैपारीगुड़ा ब्लॉक रे 82 हेक्टर जमीन रे पणस चाष करा जाउछि। उद्यान कृषि जंगल विभाग सह बहु चासी निजस्व जमीन रे मधुमेह रोगींक पाई सहायक 888 हेक्टर जमीन रे पणस गछ लगाइछन्ति। वर्षकु प्राय 13,770 मेट्रिक टन पणस उत्पादन हेउछि। प्राय 1500 मेट्रिक टन पणस मंजी उत्पादन हेउछि। मोटामोटी कहिबाकु गले एबे कोरापुटर पणसकु मिलिबाकु जाउछि नुआ ब्रांड, जहाँ राज्य पाई निहाती गर्वर विषय। कोरापुटर कीर्तिचंद्र साहू को रिपोर्ट, के न्यूज ओडिशा।